ସୁବର୍ଣ୍ଣପୁର ଜିଲ୍ଲା ଉଲୁଣା ଅଞ୍ଚଳରେ ଥିବା କୁକିଆ ଗାଁର ଫୁଟବଲ ପଡ଼ିଆରୁ ଏକ ନବଜାତ ଶିଶୁ ଉଦ୍ଧାର କରାଯାଇଛି। କୁକିଆ ଗାଁର ରଞ୍ଜନ ବର୍ଗତୀ ନିକଟସ୍ଥ ଫୁଟବଲ ପଡ଼ିଆକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ସେହି ସମୟରେ ଏକ ଶିଶୁପୁତ୍ରର କାନ୍ଦ ଶୁଣିଥିଲେ ଏବଂ ପରେ ତାକୁ ଉଦ୍ଧାର କରି ଆଶାକର୍ମୀ ଗାୟତ୍ରୀ ପଣ୍ଡାକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ସହାୟତାରେ ଉଲୁଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଚିକିତ୍ସା କଲାପରେ ଶିଶୁପୁତ୍ର ସ୍ୱାସ୍ଥ୍ୟବସ୍ଥା ଠିକ୍ ଅଛି ବୋଲି ଡାକ୍ତର କହିଥିଲେ। ତେବେ ଶିଶୁପୁତ୍ରଟି 6 ଦିନ ହୋଇଥିଲା ବେଳେ ପାଇଥିବା ଦମ୍ପତି ଶିଶୁପୁତ୍ରକୁ ଗ୍ରହଣ କରିବା ପାଇଁ ଇଚ୍ଛୁକ ଥିବାର ଜଣାଯାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।